ବନ୍ଦେ ସଂସ୍କୃତ ମାତରମ୍। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମାନସ ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନସ ଲାଇଫଷ୍ଟାଇଲକୁ। ତ ପିଲାମାନେ, ଆଜି ମୁଁ ତୁମର ଅଷ୍ଟମ ଶ୍ରେଣୀ ସଂସ୍କୃତ କଳିକା ଭାଗ 3 ବହିର ଚତୁର୍ଥ ପାଠ ସଙ୍ଗଚ୍ଛଧ୍ୱମ୍ ସମ୍ବଦଧ୍ୱମ୍ ଏହି ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ତୁମମାନଙ୍କ ପାଇଁ ନେଇ ଆସିଅଛି। ତ ପିଲାମାନେ, ଆଉ ଡେରି ନକରି ଶୀଘ୍ର ଯାଇ ଏହି ଭିଡ଼ିଓରେ ସମସ୍ତ ପ୍ରଶ୍ନର ଉତ୍ତର ତୁମେ ତୁମ ନିଜ ଉତ୍ତର ଖାତାରେ ଟିପି ରଖ। ତ ପିଲାମାନେ, ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା କାରଣରୁ ଏହା ପରୀକ୍ଷା ଉପଯୋଗୀ ପ୍ରଶ୍ନ ମଧ୍ୟ ହୋଇପାରେ, ପରୀକ୍ଷାରେ ମଧ୍ୟ ଆସିପାରେ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ଧନ୍ୟବାଦ। ସଙ୍ଗଚ୍ଛଧ୍ୱମ୍ ସମ୍ବଦଧ୍ୱମ୍ ସମ୍ଭମନାଂସି ଜାନତାମ୍ ଦେବା ଭାଗଂ ଯଥା ପୂର୍ବେ ସମଜାନାନମ୍ ଉପାସତେ। ସମାନୋ ମନ୍ତ୍ରଃ ସମିତିଃ ସମାନି ସମାନଂ मनः सह चित्तमेषां समानं मन्त्रम् अभिमन्त्रेवः समानेन वो हविषा जुहोमि समानि वो आकृतिः समाना हृदयानि वः समानस्तु वो यथा वः सुसहासति। सङ्गच्छध्वं मिलित्वा चलत सम्बद्धध्वम् एकस्वरेण बधत उपासते मन सेवन्ते विश्वानि समस्तानि आकुतिः संकल्पः। मनः जोग यथा मनो यथा चित्तं जोग येषां चित्तमेषाम् इति जोग इत्यपि क्रीडा जोग उत्सव केवलोत्सव समानः जोग मंत्र समान मंत्र परः जोग परं परस्परम्। कति वेदाः सन्ति? चत्वारः। संज्ञानसूक्तं कस्मिन् वेदे अस्ति? ऋग्वेदे। संज्ञानसूक्तस्य ऋषि कः? अंगिरस। सङ्गच्छध्वमिति पदस्य कः अर्थः? मिलित्वा गच्छथ। ऋषि केन जुहोति? हविषा। आकुतिः इति पदस्य कः अर्थः? संकल्पः। एठार ऋषि अंगिरस मनुष्यମାନଙ୍କୁ ଉପଦେଶ ଦେଇଛନ୍ତି ଯେ, ହେ ମାନବଗଣ, ତୁମେମାନେ ସମସ୍ତେ ନିଜର ପରିବାରରେ, ଗୋଷ୍ଠୀରେ, ସମାଜରେ, ରାଷ୍ଟ୍ରରେ ଏବଂ ବିଶ୍ୱରେ ମିଳିତ ହୋଇ ଅଗ୍ରସର ହୁଅ। ମିଳିମିଶି ସାଂସାରିକ ଉନ୍ନତି ସାଧନ କର। ନିଜ ନିଜ ମଧ୍ୟରେ ଉତ୍ତମ ବିଚାର ବିନିମୟ କର। ପରସ୍ପର ମଧ୍ୟରେ ମନୋମାଳିନ୍ୟ ରଖ ନାହିଁ। ତୁମର ଚିନ୍ତନ ମନନ ଏକ ହେଉ। ମାନସିକ ବିଚାରଧାରା ଏକ ପ୍ରକାର ହେଉ। ତୁମର ଲକ୍ଷ୍ୟସିଦ୍ଧି ସମାନ ହେଉ। ତୁମମାନଙ୍କର ସଂକଳ୍ପ ସମାନ ହେଉ। ହୃଦୟ ସମାନ ହେଉ। ତୁମମାନଙ୍କର ମନ ସମାନ ଓ ଏକରୂପ ହେଉ, ଯାହା ଫଳରେ ତୁମ୍ଭମାନଙ୍କର ଏକତ୍ର ସହାବସ୍ଥାନ ସମାନ ହେଉ। 8 ନମ୍ବର କ ଅଭିନନ୍ଦନମ୍ ଭବତମ୍। ଏହାର ଅର୍ଥ ହେଉଛି ଆପଣମାନଙ୍କୁ ଅଭିନନ୍ଦନ। ଖ ତେ ସହଯୋଗମ୍ ନ କୁରୁତବନ୍ତଃ। ସେମାନେ ସହଯୋଗ କରିନଥିଲେ। ଗ ଆମ୍ ଜାନାମି ଆଚାର୍ଯ୍ୟ। ହଁ ଗୁରୁଜୀ, ମୁଁ ଜାଣିଛି। ଘ ସତ୍ୟମେବ ଉକ୍ତମ୍। ସତ୍ୟ ବଚନ ହିଁ କୁହାଯାଇଛି। ୱ କଃ ଅସ୍ୟ ଅଭିପ୍ରାୟଃ। ଏହାର ଉଦ୍ଦେଶ୍ୟ କ'ଣ? ଚ ଏତତ୍ ସଂହତି ସୂକ୍ତମିତି ପ୍ରଖ୍ୟାତମ୍। ଏହା ସଂଘଟିତ ସୂକ୍ତ ବୋଲି ପ୍ରସିଦ୍ଧ। 9 ନମ୍ବର କ ନମସ୍ତେ ମାନେ ନମସ୍କାର। ଖ ଅପି ମାନେ ମଧ୍ୟ। ଗ ପ୍ରଥମ ମାନେ କିପରି। ଘ ଆମ୍ ମାନେ ହଁ। ୱ ଏବ ମାନେ ହିଁ ବା କେବଳ। ଚ ଯଦି, ତର୍ହି ଯଦି, ତେବେ।